ଜୟ ଜଗନ୍ନାଥ, ଜୟ ଶ୍ରୀମନ ନାରାୟଣ। ଆଜି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜି ପବିତ୍ର ତିଥିରେ ଗୋଟିଏ ଆମର ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଥିବା ରେଖା ପଞ୍ଚମୀ ନାମକ ଏକ ପବିତ୍ର ପର୍ବ, ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ଆଜି ରାହୁଲେଖା ମଧ୍ୟ ବି ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହୁଏ। ତତ୍ସହିତ ଆମର ପୁରୀ ଅଞ୍ଚଳରେ ସାଧାରଣତଃ 16 ଶାସନ ଯେଉଁ ଅଛି, ତନ୍ମଧ୍ୟରୁ ଗୋଟିଏ ଶାସନ ପ୍ରତାପ ରାମଚନ୍ଦ୍ରପୁର ବ୍ରାହ୍ମଣ ଶାସନ। ଏଠାରେ ପବିତ୍ର ଦିନରେ କିଛି ବାରିକ ସମ୍ପ୍ରଦାୟର ଲୋକମାନେ ଏଇ ଜୁଣ ନାମକ ଘାସକୁ ବିଲ, ନଦୀ ପଠା ଆଦିରୁ କାଟି ଆଣି ବିଡ଼ା ବାନ୍ଧି ବ୍ରାହ୍ମଣମାନଙ୍କ ଘରେ ପ୍ରଦାନ କରନ୍ତି। ଏହି ସମୟରେ ବ୍ରାହ୍ମଣମାନେ ଏହାକୁ ଅତି ସୁନ୍ଦର ପେଣ୍ଡୁଅ ନିର୍ମାଣ କରନ୍ତି। ଆମ ଅଞ୍ଚଳରେ ଏହାକୁ ପେଣ୍ଡୁଅ କୁହାଯାଏ। ଅତ୍ୟନ୍ତ ସୁନ୍ଦର ବେଣୀ କରି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୁଏ। ଏହାପରେ ଏହା ଦିହରେ ଗୋଟିଏ ତାଳପତ୍ର ବା ଭୋଜପତ୍ର ବା କେହି କେହି କାଗଜରେ ମଧ୍ୟ ଗୋଟେ ସୁନ୍ଦର ମନ୍ତ୍ର ଲେଖାଯାଏ, ଯାହା ହେଉଛି ଓಂ ଘଣ୍ଟାକର୍ଣ୍ଣମ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟେ କଣ୍ଠେ ଯସ୍ୟ ମହାନୀଳ ଭୂଷଣಂ ଯସ୍ୟ ପନ୍ନଗାଃ ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରಂ ୟେନ ବଦ୍ଧୋ ବଲିରାଜା ଦାନବେନ୍ଦ୍ରୋ ମହାସୁରଃ ତେନ ତ୍ୱାମପି ବଧ୍ନାମି ରକ୍ଷ ମାଚର ମାଚଲଃ ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ଶଶିଶେଖର ଭାଦ୍ରବ କୃଷ୍ଣ ପଞ୍ଚମ୍ୟାಂ ରକ୍ଷ ରକ୍ଷ ମହେଶ୍ୱର। ଏବଂ ତଳେ ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ, ଓମ୍ ଶ୍ରୀ ମହାଦେବାୟ ନମଃ, ଏଇ ତିନି ଗୋଟି ମନ୍ତ୍ର ଲେଖି ଖୋସି ଦିଆଯାଏ। ତତ୍ପଶ୍ଚାତ ସନ୍ଧ୍ୟା ବା ନିଶା ସମୟରେ ଗୃହର ପ୍ରବେଶ ଦ୍ୱାର ଏବଂ ଗୃହର ପଛଭାଗ ଦ୍ୱାରରେ ଦୁଆର ଦେଶକୁ ସୁନ୍ଦର ଭାବରେ ଲିପି ତନ୍ମଧ୍ୟରେ ଖଡ଼ି ଦ୍ୱାରା ଏହାକୁ ସୁନ୍ଦର ଶ୍ରୀ ଏଇ ତିନି ଗୋଟି ମନ୍ତ୍ର ଲେଖାଯାଏ, ଓମ୍ ଶ୍ରୀ ମହାଦେବାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ। ଏହାକୁ ଲେଖି ତୁଳା ଏବଂ ଚନ୍ଦନ, ସିନ୍ଦୁର, ହଳଦୀ, ପୁଷ୍ପ ଦ୍ୱାରା ଅତି ସୁସଜ୍ଜିତ ଭାବରେ ଦୁଆର ମଣ୍ଡାଯାଏ ବା ସୁଶୋଭିତ କରାଯାଏ। ଏହି ସମୟରେ ଏହାପରେ ଗୃହରେ ଏକ ପ୍ରକାର ଚକୁଳି କରାଯାଏ। ବିରି ଏବଂ ଚାଉଳ, ନଡ଼ିଆ ଏବଂ ମିଷ୍ଟାନ୍ନ ଏସବୁ ବା ଶର୍କରା ପକାଇ ଏହାକୁ ଅତି ସୁନ୍ଦର ଭାବରେ କରାଯାଏ। କେହି କେହି ଅଟକାଳି ମଧ୍ୟ ବି କରନ୍ତି, କେହି କେହି ସରୁ ଚକୁଳି ମଧ୍ୟ ବି କରନ୍ତି। ଏହାକୁ ଦ୍ୱାର ସମ୍ମୁଖରେ ପୂଜା କରି ଦ୍ୱାରର ବାମ ଭାଗରେ ଏହି ପେଣ୍ଡୁଅଟିକି ବାନ୍ଧି ଦିଆଯାଏ। ଏହାକୁ ଏଇ ମନ୍ତ୍ର ଘଣ୍ଟାକର୍ଣ୍ଣ ନାମକ ମନ୍ତ୍ରକୁ ବୋଲାଯାଇ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ଯେ ବର୍ଷ ସାରା ଏ ଗୃହକୁ ରକ୍ଷାର୍ଥ ପାଇଁ। ଏବଂ ପୂଜା କରାଯାଇଥିବା ଯେଉଁ ଚକୁଳି ପିଠାଟିକୁ ବାଡ଼ିପଟ ଏବଂ ଦାଣ୍ଡପଟ ଦ୍ୱାର ସମ୍ମୁଖରେ ରଖିଦିଆଯାଏ। ଏ ପର୍ବ ଏକ ପବିତ୍ର ପର୍ବ। ଏହା ଯେମିତି ଆମେ ଯେକୌଣସି ପୂଜା ସମୟରେ ହସ୍ତରେ ରକ୍ଷାସୂତ୍ର ବାନ୍ଧୁ ଆମର ରକ୍ଷାର୍ଥ ପାଇଁ, ସେହିପରି ଗୃହର ରକ୍ଷାର୍ଥ ପାଇଁ ଏହା ଏକ ଅତି ସୁନ୍ଦର ପରମ୍ପରା ବା ପର୍ବ। ଏହା ଧୀରେ ଧୀରେ ଲୁପ୍ତ ହେବାକୁ ବସିଛି, ହେଲେ ବି ମଧ୍ୟ ଆମ ଓଡ଼ିଆ ଲୋକ ଏବେ ବି ଗର୍ବ ଏବଂ ସମ୍ମାନ ପୂର୍ବକ ପାଳନ କରନ୍ତି। ଆଜି ପବିତ୍ର ଏ ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତେ ଏ ପର୍ବକୁ ଅତି ହର୍ଷୋଲ୍ଲାସର ସହିତ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ, ସୀତାରାମ, ହର ହର ମହାଦେବ।